ରବିବାର ଖୋଲା ରହିବ ଆହାର କେନ୍ଦ୍ର। ରାଜ୍ୟର ଡାକ୍ତରଖାନା ପରିସରରେ ବା ପାଖରେ ଥିବା ଆହାର କେନ୍ଦ୍ର ଏବେ ରବିବାର ଖୋଲା ରହିବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟରେ 167 ଆହାର କେନ୍ଦ୍ର ରହିଛି, ସେଥିରୁ 82 କେନ୍ଦ୍ର ଡାକ୍ତରଖାନା ପରିସରରେ ରହିଛି। ଏହି 82ରୁ 58ଟିରେ ରାତ୍ରିକାଳୀନ ଖାଦ୍ୟ ପରିବେଷଣର ସୁବିଧା ରହିଛି। ଏସବୁ କେନ୍ଦ୍ରମାନଙ୍କରେ ଡାକ୍ତରଖାନାମାନଙ୍କୁ ଆସୁଥିବା ରୋଗୀମାନଙ୍କର ପରିବାର ଲୋକେ କିମ୍ବା ଆଟେଣ୍ଡାଣ୍ଟମାନେ ଉପକୃତ ହୋଇଥାନ୍ତି। ଏହି 82 କେନ୍ଦ୍ରରେ ଦୈନିକ ହାରାହାରି 48,000 ଲୋକ ଉପକୃତ ହୋଇଥାନ୍ତି। ରବିବାର କେନ୍ଦ୍ରଗୁଡ଼ିକ ବନ୍ଦ ରହୁଥିବାରୁ ରୋଗୀ ଓ ତାଙ୍କ ପରିବାର ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଏଣିକି ସେମାନଙ୍କ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସବୁଦିନ ପରି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲା ରହିବ। ସମସ୍ତ ମହାନଗର ନିଗମ କମିଶନର ତଥା ସିଟି ଆହାର ସମିତି ସଭାପତି ଏବଂ ଜିଲ୍ଲାପାଳ ତଥା ଜିଲ୍ଲା ଆହାର ସମିତିର ସଭାପତିମାନଙ୍କୁ ଅବଗତ କରାଯାଇଛି। ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।